ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ACF ସୌମ୍ୟ ରଞ୍ଜନ ମହାପାତ୍ରର ମୃତ୍ୟୁକୁ 27 ଦିନ ପରେ ମଧ୍ୟ ଅଭିଯୁକ୍ତ ଗିରଫ କରାଯାଇନଥିବା ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତ ସେଥିପାଇଁ ତୀବ୍ର ଅସନ୍ତୋଷ ମଧ୍ୟ ଲାଗିକି ରହିଛି ବର୍ତ୍ତମାନ ସୁଦ୍ଧା। ନବୀନ ନିବାସ ଆଗରେ ସୌମ୍ୟଙ୍କ ପରିବାର ଲୋକେ ଆତ୍ମହତ୍ୟା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତା ସହିତ ନ୍ୟାୟ ଦାବିରେ ମଧ୍ୟ ସୌମ୍ୟଙ୍କ ବାପା ପ୍ରଧାନମନ୍ତ୍ରୀ କେନ୍ଦ୍ରୀୟ ଗୃହମନ୍ତ୍ରୀ ସମେତ ଅନ୍ୟ ଅଧିକାରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଜଙ୍ଗଲ ମନ୍ତ୍ରୀଙ୍କୁ ବରଖାସ୍ତ କରିବା ସହିତ ବନଖଣ୍ଡ ଅଧିକାରୀଙ୍କୁ ନିଲମ୍ବନ କଲେ ସବୁ ତଥ୍ୟ ମିଳିପାରିବ। ତା ସହିତ ମନ୍ତ୍ରୀ ଓ ବନଖଣ୍ଡ ଅଧିକାରୀଙ୍କ ଭୟରେ ତଳିଆ କର୍ମଚାରୀ ତଥ୍ୟ ପ୍ରକାଶ କରିପାରୁନାହାନ୍ତି ବୋଲି ବାପା ଅଭିରାମ ମହାପାତ୍ର ଅଭିଯୋଗ କରିଛନ୍ତି। ପୁଲିସର ତଦନ୍ତର ଚାର୍ଜସିଟ୍ ଦେବା ପରେ ଆମେ ନ୍ୟାୟ ପାଇବା ପାଇଁ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଆରି ଭିତରେ ଆମେ କହିପାରିବା ଜଣେ ମା ଜଣେ ବହୁତ ସଫ୍ଟ ତାଙ୍କର କହିପାରିବା, ତାଙ୍କର ହୃଦୟ ଯେଉଁଟା ଆମେ କହିପାରିବା ବହୁତ ନରମ। ସେ ପୁଅ ପାଇଁ ଝୁରି ଝୁରି ବହୁତ ଇଏ ହେଇଗଲେଣି, ଆମେ କହିପାରିବା ବହୁତ ନର୍ଭସ୍ ହେଇଗଲେଣି ତାଙ୍କ ମାଆଙ୍କୁ। ଆପଣମାନେ ଦେଖିପାରୁଥିବେ ସୌମ୍ୟଙ୍କ ମାଆଙ୍କୁ। ତେଣୁ ସେ କୁହଭରା କଣ୍ଠରେ କହିଛନ୍ତି ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ, ସୌମ୍ୟ ସମସ୍ତଙ୍କର ପୁଅ, ତାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ବାହାରନ୍ତୁ ବୋଲି ସୌମ୍ୟଙ୍କ ମାଆ ତୁଳସୀ ମହାପାତ୍ର ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। କାରଣ ଜଣେ ମାଆ ହିଁ ଜାଣିଛି ପୁଅ ଯିବାର କଷ୍ଟଟା କ'ଣ। ନିଶ୍ଚିତ ଭାବରେ ସେ ଜନ୍ମ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ବହୁତ କଷ୍ଟ ହୋଇଛି। ମାଆ ବଞ୍ଚିଛନ୍ତି କିନ୍ତୁ ପୁଅ ଚାଲିଯାଇଛନ୍ତି, ନିଶ୍ଚିତ ଭାବରେ ଯେଉଁଥିପାଇଁ ଯେଉଁ ବହୁତ କଷ୍ଟ ହେଉଛି ସେଥିପାଇଁ ସେ ଓଡ଼ିଶାବାସୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ, ତା ସହିତ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେ ଚିଠି ଲେଖିଛନ୍ତି। କାରଣ ଲାଷ୍ଟ ପର୍ଯ୍ୟନ୍ତ ସେ ଚେଷ୍ଟା କରୁଛନ୍ତି, ଚେଷ୍ଟା କରିକରି ଥକିଗଲେଣି, ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିପାରୁନି। ତଥାପି ଆଶା ରଖିଛନ୍ତି ଯେ ନ୍ୟାୟ ମିଳିବ। ତେଣୁ ସାରା ଓଡ଼ିଶାବାସୀଙ୍କୁ ସିଏ ବିନତି କରିଛନ୍ତି, ଅନୁରୋଧ ମଧ୍ୟ କରିଛନ୍ତି। ସମସ୍ତଙ୍କର ହେଉଛି ସୌମ୍ୟ ପୁଅ ଥିଲା, ତେଣୁ ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ ଆଉ ନ୍ୟାୟ ମଧ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ଅଛି, ତାଙ୍କ ମାଆଙ୍କ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଆପଣ କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି କି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।